ଆଜିର ଏହି ଭିଡ଼ିଓ ସେଇମାନଙ୍କ ପାଇଁ ସ୍ପେଶାଲ, ଯେଉଁମାନେ ଭୂତ, ପ୍ରେତ ଓ ଅଦ୍ଭୁତ ଘଟଣା ଉପରେ ବିଶ୍ୱାସ କରନ୍ତି। ଭିଡ଼ିଓ ପୂର୍ବରୁ ମୁଁ ଗୋଟିଏ ୱାର୍ଣ୍ଣିଂ ଦେବାକୁ ଚାହେଁ। ଏହି ଘଟଣା ଗୁଡ଼ିକ ଇଣ୍ଟରନେଟ୍ ଓ ନ୍ୟୁଜ୍ ଆର୍ଟିକଲ ଗୁଡ଼ିକରୁ ସଂଗ୍ରହ କରାଯାଇଛି। ଏହି ଭିଡ଼ିଓରେ କୁହାଯାଇଥିବା କାର୍ଯ୍ୟଗୁଡ଼ିକ ନିଜେ କରିବା ପୂର୍ବରୁ ଠିକ୍ ଭାବେ ଭାବି ନେବେ। ଏହି ଚେତାବନୀ ଦେବାର ମୋର ଉଦ୍ଦେଶ୍ୟ ଆପଣମାନଙ୍କୁ ସତର୍କ କରିବାର ଥିଲା, କାରଣ ଆଜିର ଆମର ଏହି ଏପିସୋଡ୍ ଗୋଟିଏ ବଡ଼ ରହସ୍ୟ ଉପରେ ଆଧାରିତ। ଆଜି ଆମେ କଥା ହେବା ବ୍ଲଡି ମେରି ବିଷୟରେ। ମୁଁ ଆପଣମାନଙ୍କ ସାଙ୍ଗ ସୌରଭ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡାର୍କ ୱାର୍ଲଡରେ। ଇଂଲଣ୍ଡର ଛୋଟ ଗାଁରେ ମେରି ୱାର୍ଥ ନାମକ ଗୋଟିଏ ଝିଅ ରହୁଥିଲା, ଯିଏକି ଦେଖିବାକୁ ଖୁବ୍ ଅସୁନ୍ଦର ଥିଲା। ସେ 18 ବର୍ଷ ବୟସରେ 70 ବର୍ଷ ବୁଢ଼ୀ ପରି ଦେଖାଯାଏ, ଯାହାର ଶରୀର କୁଜ, ମୁହଁ ବୁଢ଼ୀମାନଙ୍କ ପରି ଝୁଲି ଯାଇଥାଏ, ଛିନ୍ନ ବିଚ୍ଛିନ୍ନ ବାଳ ଓ ଡରଉଥିବା ଆଖି, ଯାହାକୁ ଦେଖି କେହି ବି ଭୟଭୀତ ହୋଇପାରନ୍ତି। ଏହା ହିଁ କାରଣ ଥିଲା, ଗାଁର କେହି ବି ଲୋକ ମେରି ସାଙ୍ଗରେ କଥା ହେଉନଥିଲେ, ତାଠାରୁ ଡରୁଥିଲେ। ମେରି ଏହା ସବୁ ଜାଣିଥାଏ, ତେଣୁ ସେ ଗାଁ ବାହାରେ ଗୋଟିଏ ଜଙ୍ଗଲ ମଝିରେ ଘର କରି ରହୁଥାଏ। ମେରିକୁ ଦର୍ପଣ ଗୁଡ଼ିକର ବହୁତ ଘୃଣା ଥିଲା। ଗାଁର ଲୋକମାନେ ଏହା ବି ମାନୁଥିଲେ ମେରି କଳା ଯାଦୁ ଜାଣିଛି, କାରଣ ତାର ସ୍ୱଭାବ, ତା ଘର ପାଖରେ ପଡ଼ିଥିବା କଙ୍କାଳ ଗୁଡ଼ିକ ଏହା ହିଁ ଦର୍ଶାଉଥିଲା କି ସେ କଳା ଯାଦୁ ଜାଣେ। ଦିନେ ହଠାତ୍ ଗାଁରୁ ଅଦ୍ଭୁତ ଘଟଣା ଗୁଡ଼ିକ ହେବାକୁ ଲାଗିଲା। ଗାଁରୁ ଛୋଟ ଛୋଟ ଛୁଆମାନେ ଗାୟବ ହେବାକୁ ଲାଗିଲେ। ସବୁ ଛୋଟ ଛୁଆଙ୍କ ବୟସ 10ରୁ 14 ବର୍ଷ ମଧ୍ୟରେ ଥିଲା ଓ ସମସ୍ତେ ଝିଅ ଥିଲେ। ଯେମିତି ଯେମିତି ଝିଅମାନଙ୍କ ଗାୟବ ହେବା ସଂଖ୍ୟା ବଢ଼ିବାକୁ ଲାଗିଲା, ସେମିତି ସେମିତି ମେରିର ସୁନ୍ଦରତା ମଧ୍ୟ ବଢ଼ିବାକୁ ଲାଗିଲା, ଯାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ଥିଲେ। ହେଲେ କେହି ଜାଣିନଥିଲେ ଗାୟବ ହେଉଥିବା ଝିଅମାନଙ୍କ ପଛରେ ଥିଲା ମେରିର ହାତ। ସେ ଝିଅମାନଙ୍କୁ ନିଜ ଘର ଆଣି ନିଜ ସୁନ୍ଦରତା ବଢ଼ିବା ପାଇଁ ଝିଅମାନଙ୍କ ଉପରେ କଳା ଯାଦୁ କରି ସେମାନଙ୍କୁ ବଳି ଦେଉଥିଲା। ଦିନେ ଏମିତି ଗୋଟିଏ ଝିଅକୁ ବଳି ଦେବା ସମୟରେ ଗାଁ ଲୋକମାନେ ମେରିକୁ ଧରିନେଲେ ଆଉ ସମସ୍ତଙ୍କୁ ଜଣା ପଡ଼ିଗଲା ମେରି ଗୋଟିଏ ଡାହାଣୀ। ଗାଁର ଲୋକମାନେ ରାଗରେ ଆସି ମେରି ଘର ପାଖରେ ଗୋଟିଏ ଚିତା କରି ତାକୁ ରାତି 11ଟାରେ ଜୀବନ୍ତ ଜାଳିଦେଲେ। ଯେତେବେଳେ ମେରିକୁ ଜୀବନ୍ତ ଜାଳିବା ପାଇଁ ନିଆଯାଉଥିଲା, ମେରି ସବୁ ଗାଁ ଲୋକମାନଙ୍କୁ ଗୋଟିଏ ପ୍ରାର୍ଥନା କରୁଥିଲେ କି ତାର ସୁନ୍ଦର ଚେହେରା ଥରେ ଦର୍ପଣରେ ଦେଖିବାକୁ ଦିଆଯାଉ। ହେଲେ ଗାଁ ଲୋକମାନେ ମେରିର ଶୁଣିଲେ ନାହିଁ ଓ ମେରିକୁ ସେହି ଚିତାରେ ବାନ୍ଧିବାକୁ ଲାଗିଲେ। ମେରି ନିଜର ମୃତ୍ୟୁ ଦେଖି ଗାଁ ଲୋକମାନଙ୍କୁ ଅଭିଶାପ ଦେବାକୁ ଲାଗିଲା, "ତମେମାନେ ମୋତେ ଦର୍ପଣରୁ ଦୂରେଇ ଦେଲ, ମୁଁ ପୁଣି ଆସିବି ଆଉ ଏହାର ବଦଳ ନେବି।" ମେରିର ମୃତ୍ୟୁର କିଛି ଦିନ ପରେ ସେହି ଗାଁର ପିଲାମାନେ ଖେଳୁଥିବା ସମୟରେ ଗୋଟିଏ ସୁନ୍ଦର ଝିଅ ତାଙ୍କ ପାଖକୁ ଆସେ ଆଉ ତାଙ୍କୁ କହେ, "ତୁମେ ମୋ ସାଙ୍ଗରେ ଗୋଟିଏ ଖେଳ ଖେଳିବ?" ସେ ଝିଅଟି ଗୋଟିଏ ଛୁଆ ହାତରେ ଗୋଟିଏ ଦର୍ପଣ ଦେଲା ଓ କହିଲା, ସେ ଦର୍ପଣରେ ଦେଖି ତିନିଥର ବ୍ଲଡି ମେରି କୁହ। ପିଲାଟି ଠିକ୍ ସେହିପରି କଲା। ସେହି ପିଲାଟି ତିନିଥର ବ୍ଲଡି ମେରିର ନାଁ ନେଲା। ଠିକ୍ ନାଁ ନେବା ପରେ ସେହି ପିଲାଟି ବୁଢ଼ା ପରି ଦେଖାଗଲା ଓ ରାତି ହେବା ପୂର୍ବରୁ ତାର ମୃତ୍ୟୁ ମଧ୍ୟ ହେଇଗଲା। ତେବେଠାରୁ ଇଂଲଣ୍ଡରେ ଏହି ମାନ୍ୟତା ବ୍ୟାପିଗଲା, ବ୍ଲଡି ମେରିର ଖେଳ ଖେଳୁଥିବା ଲୋକଙ୍କ ସାଙ୍ଗେ ଏହିପରି କିଛି ରହସ୍ୟମୟ ଘଟଣା ଘଟିଥାଏ। କୁହାଯାଏ, ଯଦି ରାତି 3ଟାରେ ଗୋଟିଏ ରୁମ୍ରେ ଗୋଟିଏ ଦର୍ପଣ ପାଖରେ ଗୋଟିଏ ମହମବତୀ ଜାଳି ତିନିଥର ବ୍ଲଡି ମେରିର ନାଁ ନେଲେ ଦର୍ପଣରେ ମେରିର ରକ୍ତ ଲାଗିଥିବା ମୁହଁ ଦେଖାଦିଏ। ହେଲେ ବ୍ଲଡି ମେରିକୁ ଡାକିବାର ପରିଣାମ ବହୁତ ଖରାପ ହୋଇପାରେ। ତାକୁ ଡାକିଥିବା ଲୋକମାନେ ପାଗଳ ହେଇଯାଆନ୍ତି, ନଚେତ୍ ମରିଯାଆନ୍ତି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ହେଲେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍ ଡାର୍କ।